ଚାରିଆଡ଼େ ସବୁଜ ରଙ୍ଗର କ୍ଷେତ ଆଉ ଚାଷୀ ମୁହଁରେ ହରସ। ଧାନ ଅମଳ କରି ଦୁଇ ପଇସା ପାଇବ ବୋଲି ଆଶା ବାନ୍ଧିଥିଲେ ଚାଷୀ। ହେଲେ ଅମଳ ପୂର୍ବରୁ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ, ଆଉ ଦାଉ ସାଧିଲା କୁଆପଥର ବର୍ଷା। ଅମଳ ପୂର୍ବରୁ ଉଜୁଡ଼ି କଲା ଏକର ଏକର ଧାନ ଚାଷ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲିମଡିହି ଗାଁର ଶହ ଶହ ଏକର ଧାନ ଚାଷ କୁଆପଥର ବର୍ଷା ଯୋଗୁଁ ନଷ୍ଟ ହୋଇଛି। ମୋର 7 ଏକର ଜମି ଚାଷ ହେଇଛେ, ଲାଗ ବଢ଼େଇ କରି କରି ମୁଁ ଚାଷ କରିଛେ। ଏ ବର୍ଷ ଭଲ ଧାନ ହେବା ବୋଲିକରି ଭାବିଥିଲି, ଆଉ ଅମଲ କରିବା ପାକ ସପ୍ତାହ ଭିତରେ ଅମଲ କରିଥିଲି। ହେଟା କେନ୍ ବାଟୁନ୍ ବର୍ଷା ଗୋଟେ ଆସିଗଲା ଯେ ସବୁ ଫସଲ ନଷ୍ଟ ହେଇଯାଇଛେ। ମୁଣ୍ଡେ ହାତ ଦେଇକରି ଥାପି ବସିଛେ ମୁଇଁ, ଆଉ କାଁ ବୁଦ୍ଧି କରମି, ଚାଷୀ କେନ୍ ବାଟୁ ଯିମି ବୋଲିକରି ତୁମ ତାମ ପଡ଼ିଛେ। ଯେ ଏଇ ବର୍ଷ ଅନ୍ୟ ବର୍ଷ ଧାନ ଭଲ ହେଉଥିଲା ଆଜ୍ଞା, ମାତାରି ବର୍ଷା ହଠାତ୍ ଆସିଗଲେ ମୋର ଧାନ ସବୁ ଟିକେ ପୁଆଲ ଭଲ ହେଇଗଲା, ସବୁ ଝରି ଯାଇଛେ। ଏବେ ସରକାର କିଛି ସହଯୋଗ କଲେ ଆମେ କିଛି ସୁବିଧା ପାଇପାରୁ ବୋଲି କହୁଛେ। ନୂଆପଡ଼ା ଜିଲ୍ଲାର ଚାଷୀ ରବି ଏବଂ ଖରିଫ ସମୟରେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ରବି ଋତୁରେ ଉଠା ଜଳସେଚନ ପ୍ରକଳ୍ପରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲିମଡିହି ଗାଁର ଚାଷୀମାନେ ଧାନ ଚାଷ କରିଥିଲେ। ଲିମଡିହି ଗାଁର ଅନେକ ଚାଷୀ ଧାନ ଚାଷ କରିଥିଲେ ମଧ୍ୟ ଅମଳ ଭଲ ହୋଇଥିଲା। ଠିକ୍ ଧାନ କାଟିବା ସମୟରେ ଅଦିନିଆ ବର୍ଷା ଦାଉସାଧିଲା, ଫଳରେ ଏବେ ଧାନ ସବୁ କେଣ୍ଡାରୁ ପଡ଼ି ଝଡ଼ିଯାଇଛି। ଏବେ ନିଜ ଫସଲକୁ ନଷ୍ଟ ହେବାର ଦେଖି ଚାଷୀର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। କେମିତି ପରିବାର ପ୍ରତିପୋଷଣ କରିବେ ଏ ନେଇ ଚିନ୍ତାରେ ଚାଷୀ। କରଜା ପାଳି କରି ଆମେ ଚାଷ କରିଥିଲୁ, ଏବେ କେନ୍ତା କରମୁ ଆଜ୍ଞା, ସବୁ ମୂଳଧା ପାଇକରି ବସିଛୁ। ସରକାର କିଛି ସାହାଯ୍ୟ ଦେଲେ ଆମେ କିଛି କରିପାରମୁ ବୋଲି ଭାବୁଛୁ ଆଜ୍ଞା। ଏତିକି ଗଭର୍ଣ୍ଣମେଣ୍ଟକେ କିଛି ସବସିଡ଼ି ଇନପୁଟ୍ ମିଳିବାର କଥା, ତେନେ ଯାଇକରି ଆମର ମେଜି ପିଲାକୁ ପୋଷମୁ ଆଜ୍ଞା, ବିଲକୁଲ ହିଁ ନାହିଁ। ଚାଷୀମାନେ ହସ୍ତଶସ୍ତ ହେଉଛନ୍, ସେମାନେ ଲୋନ୍ ଫୋନ୍ କରିକରି ଆଣିଥିଲେ, ତ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍। ସରକାର ତରଫରୁ ମୋର ଅନୁରୋଧ ସରକାରକେ, ନୂଆପଡ଼ା ଜିଲ୍ଲାପାଳକେ ତଥା ଓଡ଼ିଶା ସରକାରକେ, ଚାଷୀମାନଙ୍କେ କିଛି ସୁବିଧା ଦେଲେ ସେମାନେ ନିଜର ପରିବାରକେ ପାଳନ ପୋଷଣ କରିବେ ବୋଲି ମୋର ଆଶା ବିଶ୍ୱାସ କରୁଛି। ତେବେ ତୁରନ୍ତ ଏହି ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀମାନେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।